ସମ୍ବେଦନଶୀଳ ପ୍ରସଙ୍ଗକୁ ବିଜୁ ଜନତା ଦଳ ଯୋଉଭଳି ଭାବରେ ଅଣଦେଖା କରୁଛି ଏବଂ ତା ପ୍ରତି ଯୋଉ ଦୃଷ୍ଟିଭଙ୍ଗୀ, ଏଇଟା ଚିନ୍ତାଜନକ ବିଷୟ। ଏଇଟା ଏକ ରାଜନୈତିକ ପ୍ରସଙ୍ଗ ନୁହେଁ। ଆଜି 5000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି। ଏ କଥାକୁ ପ୍ରତାପ ଦେବ କଣ କହିବେ? କେତେଟା ଏସ୍ଆଇଟି ବସେଇଥିଲେ, କେତେଟା ଏସ୍ଆଇଟି ବସେଇବେ? ବିଷୟ ହଉଛି ଯେ ଆଜି କେବଳ ପରୀ ସହିତ ସମେତ 5000ରୁ ଅଧିକ ନିଖୋଜ ଥିବା ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ସେ ସମ୍ପର୍କରେ ବିଜୁ ଜନତା ଦଳ ଅଭିଯୋଗ କଣ ଅଛି? ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଆମେ କହୁନାହୁଁ, ପରୀର ମା ବାପା ଏଠି ବିଧାନସଭା ଆଗରେ କଣ୍ଠ ପଟେଇ କହିଲେ ଯେ ପରୀର ହତ୍ୟା ପାଇଁ ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ଲୋକମାନେ ଦାୟୀ ଅଛନ୍ତି, ବାବୁରା ନାୟକ ନାଁ ନେଲେ। ଏଇଟା ଭାରତୀୟ ଜନତା ପାର୍ଟି କେତେବେଳେ କହିଲା? ସେ ସମ୍ପର୍କକୁ ଏମାନେ କାହିଁକି, ମାନେ ବିଜୁ ଜନତା ଦଳ କାହିଁକି କହିବା ପାଇଁ ଚେଷ୍ଟା କରୁଛି? ପରୀର ମା ଯିଏ ଅଭିଯୋଗ କରୁଛନ୍ତି, ତା ମାର କଥାକୁ ବେସ୍ କରିବାକୁ ସମର୍ଥନ କରିବା ନ କରିକି ବିଜୁ ଜନତା ଦଳ ବିଜେପିକୁ କଣ କହୁଛି? ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣ ବିରୋଧୀ ଦଳ ଦାୟିତ୍ୱରେ ବସେଇଛନ୍ତି। ସରକାରଙ୍କର ଦୁର୍ବଳତାକୁ ସାମ୍ନାକୁ ଆଣିବା ଆମ ଦାୟିତ୍ୱ ଏବଂ ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ଦେବା ଆମ ଦାୟିତ୍ୱ। ଆମେ ଆମ କାମ କରୁଛୁ, ସେଥିରେ ସେ କାହିଁ ବିଚଳିତ ହଉଛନ୍ତି? ଏଟା ତ ରାଜନୈତିକ ପ୍ରସଙ୍ଗ ନୁହେଁ କିମ୍ବା ଆସନ୍ତାକାଲି ନିର୍ବାଚନ ନାହିଁ। ଆଜି ଚିନ୍ତାଜନକ ବିଷୟ ହେଇଛି, 5000ରୁ ଅଧିକ ଶିଶୁ ଆଜି ନିଖୋଜ। ଏ ସମ୍ପର୍କରେ ବିଜୁ ଜନତା ଦଳ କଣ କହୁଛି? ପ୍ରତାପ ବାବୁ କଣ କହୁଛନ୍ତି? ସେ ପ୍ରଶ୍ନ ଉଠାଉଛନ୍ତି ଯେ ସିବିଆଇ ର ରେଜଲ୍ଟ ଦେଖନ୍ତୁ, ସିବିଆଇ ଫେଲିଅର ହଉଛି, ଏ କଥା କହୁଛନ୍ତି, ସେ ଆଲିଗେସନ ଆଣୁଛନ୍ତି। ମାନେ ସିବିଆଇ ଫେଲିଅର ହଉଛି କି ପାସ୍ କରୁଛି, ସେ ଗୋଟେ ଭିନ୍ନ ପ୍ରସଙ୍ଗ। 4 ମାସ କାଳ ପୋଲିସ କାହିଁକି ହାତ ଟେକିଦେଲା? ବିଧାନସଭାରେ ଖୋଦ ଗୃହ ରାଷ୍ଟ୍ରମନ୍ତ୍ରୀ କଣ କହିଲେ? ଯଦି ରାଜ୍ୟ ସରକାରଙ୍କ ପୋଲିସ ଅପରାଧକୁ ଧରିଥାନ୍ତା, ତାହେଲେ ତା ମା କାହିଁକି, ବାପା ମା କାହିଁକି ଆସିଥାନ୍ତେ ବିଧାନସଭା ପର୍ଯ୍ୟନ୍ତ? ପୋଲିସ ଫେଲିଅର ହେଲା, ଫେଲିଅରକୁ ସ୍ୱୀକାର କାହିଁକି କରୁନାହାନ୍ତି? ନିଜ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ବିଜେପି ବରକୁ କାଦୁଅ ଫିଙ୍ଗିଲେ କଣ ହବ? ରାଜ୍ୟବାସୀ ସବୁ କଥାକୁ ଦେଖୁଛନ୍ତି ଏବଂ ଯାହା ଯାହା ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଛି, ଆଜି ବି ପରିବାର ବାପା ମା କଣ କହୁଛନ୍ତି ଯେ ମୁଁ ଏସ୍ଆଇଟି ଉପରେ ସନ୍ତୁଷ୍ଟ ନୁହେଁ, କାରଣ ପୂର୍ବରୁ ସେମାନଙ୍କୁ ନେଇ ପୋଲିସ ନିର୍ଯାତନା ଦେଇଛି। ଏ କଥା ତ ସାର୍ ପୂର୍ବରୁ କହିଛି, ଏଟା ବିଜେପି କହିନି। ଯୋଉ ଯୋଉ କଥା ଗୁଡିକ ପରିବାର ବାପା ମା କହୁଛନ୍ତି, ସେଇ ସେଇ କଥା ଗୁଡିକ ତ ଆମେ ପଚାରୁଛୁ, ଆମେ ନୂଆ କଥା କିଛି ପଚାରୁନାହୁଁ। ଆଉ ସେ ସମ୍ପର୍କରେ ବିଜୁ ଜନତା ଦଳ ନୀରବ କଣ ଅଛି? କାହାକୁ କିଛି ଘଣ୍ଟ ଗୁଡ଼ିବା ପାଇଁ ନୀରବ ରହିଛି? ତଥ୍ୟ ସାମ୍ନାକୁ ଆସିବା ଦରକାର, ସତ୍ୟଗୁଡ଼ିକୁ ଜାଣିବା ଦରକାର, ଅପରାଧୀ ଦଣ୍ଡ ପାଇବା ଦରକାର। ଆଉ ଯୋଉ କଥାକୁ ସେ କହିଛନ୍ତି ପରିବାର ବାପା ମା, ଅରୁଣ ସାହୁ ଏବଂ ବାବୁରା ନାୟକକୁ ପଚରାଉଚରା କରାଯାଉ, ସେମାନଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ? ପ୍ରତାପ ବାବୁ ଦାବି କରିବେ କି ଯେ ସାଇଟି ସେମାନଙ୍କୁ ପଚରାଉଚରା କଲା କି ନ କଲା? ଇନକ୍ୱାରି ହବା ଦରକାର। ଏବଂ ଯେହେତୁ ପୋଲିସ 4 ମାସ କାଳ କାମ କରିପାରିଲା ନାହିଁ, ତେଣୁ ପୋଲିସ ଉପରେ କାହାର ଭରସା ରହିବ? ପୋଲିସର ପୋଲିସ ଡିପାର୍ଟମେଣ୍ଟ କଣ ବହୁତ ଖରାପ ବୋଲି ଆମେ କହୁଛୁ, କିନ୍ତୁ କାହିଁକି ପୋଲିସ କାମ କରିପାରୁନାହାନ୍ତି? ଯେତେବେଳେ ଏସ୍ଆଇଟି ମୁଖ୍ୟ ନିଜେ କହିଲେ ଯେ ମୋ ପରିବାରର ଚାପରେ ସେ ଚାପି ହେଇଯାଉଛନ୍ତି, ଏଇଟା ତ ବିଜେପି କହିନଥିଲା କିମ୍ବା ଅରୁଣ ବୋଥ୍ରାଙ୍କୁ ବାଧ୍ୟ କରୁନଥିଲା କହିବା ପାଇଁ। ସେ ନିଜେ ତାଙ୍କୁ ନିଜେ କହିଛନ୍ତି, ଓଡ଼ିଆ ଭାଇରାଲ ହଉଥିଲା, ତା ଅର୍ଥ ପ୍ରମାଣିତ କଣ କରୁଛି? ଏ ଘଟଣାକୁ ଚାପି ଦେବା ପାଇଁ ମୋ ସରକାର ବି କାମ କରୁଛି, ଏ ସ୍ପଷ୍ଟ ହେଇଛି। ତେଣୁ ବିଜେପି ପ୍ରତି କଣ ଭୂମିକା ହବ? ବିଜେପି 5000ରୁ ଅଧିକ ଶିଶୁ ନିଖୋଜ ଥିବା ଶିଶୁଙ୍କ ପାଇଁ ଲଢେଇ କରୁଛି, ପରୀକୁ ନ୍ୟାୟ ଦେବା ପାଇଁ ଲଢେଇ କରୁଛି ଏବଂ ଏସ୍ଆଇଟି ନ୍ୟାୟ ଦେଇପାରିବ ନାହିଁ, ତାକୁ ପୋଲିସ ପାୱାର ଦେଇନାହାନ୍ତି ଏବଂ ସେଇଥିପାଇଁ ହାଇକୋର୍ଟରେ ତାଙ୍କୁ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି, ହାଇକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ କଥାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତାପ ବାବୁ ସେ ସମ୍ପର୍କରେ କହୁନାହାନ୍ତି। ଯେତେବେଳେ ଆପଣଙ୍କର ପୋଲିସର ଏବଂ ଏସ୍ଆଇଟିର ତଦନ୍ତ ନେଇକି ଯୋଉ ମାନ୍ୟବର ହାଇକୋର୍ଟ ଯୋଉ ଅସନ୍ତୋଷ ପ୍ରକାଶ କଲେ, ସେ ସମ୍ପର୍କରେ ପ୍ରତାପ ବାବୁ କଣ କହିବେ? ବିଜେଡି କଣ କହିବ? ସ୍ପଷ୍ଟ କରନ୍ତୁ। କାଳିନୀ ବାବୁ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଏସ୍ଆଇଟି ଯେଉଁ କଥା କହୁଛି ଏବଂ ଯେଉଁ ଅପରାଧୀ ସଜାଇବା ପାଇଁ ଚେଷ୍ଟା କରୁଛି, ଯାହାକୁ ବାଲି କୁହାଯାଉଛି, ଅଭିଯୋଗ ଆଣୁଛନ୍ତି, ନିଜେ ପରିରମା ଏ କଥା କହୁଛନ୍ତି ଯେ ତାଙ୍କୁ ବକ୍ରା ବନାଇବା ପାଇଁ ଚେଷ୍ଟା କରାଯାଉଛି, ତ ଆପଣଙ୍କୁ କ'ଣ ଲାଗୁଛି ଇଏ କଭର ଅପ୍ର ଗୋଟେ ଇଏ ଷଡ଼ଯନ୍ତ୍ର? ମାନେ 24 ତାରିଖ ଦିନ କୋର୍ଟ ଆଗରେ ତାଙ୍କୁ କହିବାକୁ ପଡିବ, ତେଣୁ ଆଜି ଯୋଉ କଥାକୁ ସେ ନିଜେ 2 ଦିନ ପୂର୍ବରୁ ସେ ଯାହାକୁ ସେମାନେ ଧରିଛନ୍ତି, ସେ ଗଣମାଧ୍ୟମରେ କହିଥିଲେ ଯେ ମୋତେ 5 ଲକ୍ଷ ଟଙ୍କା ଦର୍ଶାଯାଇଛି। ଏଇଟା ଏଇଟା ମିଛ ବୋଲି ପ୍ରମାଣିତ କରନ୍ତୁ, ଏସ୍ଆଇଟି ମୁଖ୍ୟ କହନ୍ତୁ ମୁଁ କହିନି ବୋଲି। ତେଣୁ ଏ ଘଟଣା କଣ ସ୍ପଷ୍ଟ କରୁଛି? ଏ କଥା କଣ ବିଜେପି କରୁଛି? 2 ଦିନ ପୂର୍ବରୁ ସେ କହୁଥିଲା କଣ ଗଣମାଧ୍ୟମରେ? ତେଣୁ ଇଏ ଏସ୍ଆଇଟି ଦ୍ୱାରା ସମ୍ଭବ, ଇଏ ଏସ୍ଆଇଟିର ପାୱାର ନାହିଁ, ତେଣୁ ପୋଲିସ ତ ଫେଲ୍ ମାରିଛି, ସେଇଥିପାଇଁ ଆମେ ସିବିଆଇ କହୁଛୁ। ସିବିଆଇ ଇନକ୍ୱାରି ହଉ, ଏ ଘଟଣାରୁ ସେ ସିବିଆଇ ଇନକ୍ୱାରି ହଉ, ଆମେ ଦାବି କରୁଛୁ। ଅସୁବିଧା କଣ ସେଥିରେ? 5000 ଶିଶୁ ପରୀରକୁ ନ୍ୟାୟ ଦେବାର ବିଷୟ ଅଛି, ଯାହାଦ୍ୱାରା ଖାଲି ନିରପେକ୍ଷ ଇନକ୍ୱାରି ହେଇପାରିବ, ରାଜ୍ୟବାସୀ ସନ୍ତୁଷ୍ଟ ପ୍ରକାଶ କରି ଯେ ଏଇ ଇନକ୍ୱାରି ଠିକ ଅଛି, ତାକୁ ସେ ସରକାର କାହିଁକି କରୁନାହାନ୍ତି? କାହାକୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ବାରମ୍ବାର ମାୟାଜାଲ ବିଛଉଛନ୍ତି?
ସ୍ପଷ୍ଟ କରନ୍ତୁ।